ଓହୋ ଏଠି ନଡ଼ିଆ ଫଳିଛି ହେ ଦିଟା ଖଣ୍ଡ ନେଇଯା ତଳି ଗଲା ବେଳକୁ ଦିଟା କାହିଁ ଗଛ ନେଇ ଯାଉନି ନଗେଇ ଦବ କଣ ଆଙ୍କର ତଳେ ଯୋଡା ଆମ୍ବ ହଉଛି ଖାଲି କଣ ଆଙ୍କର ସମୁଦ୍ର ତଳେ ଯୋଡ଼ାଇ ଆମ ତମେ ବୁଝିଲ କିଛି ତମ ଭାଗବତ ଗୋଟେ ପାଉନା ଓହୋ ଭଗବାନ ଭଗବାନ ନାରାୟଣ ପ୍ରଭୁ କି ଖରା କଣ ଭଗବାନ ଭଗବାନ ତମେ ଗୋଟେ ଜମପୁରରେ ମହାରାଜା ଏ ଖରାକୁ ଡରି ବିକଳିଆ ହେଇ ଭଗବାନ ଡାକୁଛ ମୁଁ ତମ ହେଲି ବୋଲି କଣ ମତେ ଖରା ନାହିଁ ଖରା କାଟୁ ନାହିଁ କାଟୁ ନାହିଁ କାଇଁ ତମ କେତେ ପାଣି ସେ ପଳାଶୁଣି ଗଲ ଯାଇକି ଫେରିକି ଆଇଲ କୋଉ ସିଆର ବି କୋଉ ପଳାଶୁଣି କଣ ତମ ଜମପୁର ଯୋଉ ପଳାଶୁଣି ସିଆର ବି ଜାଣିନ ମୁଁ ଜମପୁରରେ ରହିଲା ବସେ ମାଳତୀ ପଟପୁର କଥା କେମିତି ଜାଣିବି ଅଯଥା କଥା ଆଚ୍ଛା ଜମପୁର ମହାରାଜ ଆଚ୍ଛା ତମେ ଜମ ନା ଗାଈ ଚୋରାଳି ପଘା ଧରିକି ଆଇଛ ମତେ ବେଳକୁ ଆରେ ଇଏ ପା ଜମ ଦୌଡ଼ି ମୁଁ ବିକଳ ଛାଡ଼ି ଦେଇ ଆଇଲି ଏଠି ଗୋଟେ ଦୌଡ଼ି କିଣିକି ଆଣିବାକୁ ପଇଲା କାହିଁକି କାହିଁ କଣ ଆମର ତ ଗୋଟେ ପୂର୍ବପୁରୁଷର ଗୋଟେ ପ୍ରଥା ଅଛି ଆଚ୍ଛା ଯିଏ ଯେତେବେଳେ ଜମ ଥିଲେ ସିଏ ନଉଥିଲେ କୋଉଥିରେ ଭିଡ଼ିକି ନା ଦୌଡ଼ିରେ ଯେତେବେଳେ ବାପା ଆଇଲେ ସିଏ କୋଉଥିରେ ନଉଥିଲେ ଭିଡ଼ିକି ନା ଦୌଡ଼ିରେ ଦୌଡ଼ିରେ ଆଉ ମୁଁ ଯଦି ଦୌଡ଼ିରେ ବାନ୍ଧିକି ନ ନେଇକି ତାଙ୍କୁ ଅଟରେଇକି ଲକ୍ଷ୍ମୀ ବସରେ ନେଇକି ଯିବି କଥା ଖରାପ ହବନି ହେଇଟି ଟୋଟାଲି ସେ ଜମପୁରରେ ଇଜ୍ଜତ ମନ ନେଇକି ପେଜ ପାଣି ଫୋପାଡ଼ିବି ଖରାପ କଥା ଖରାପ କଥା ନୁହଁ ବହୁତ ଖରାପ କଥା ମୋ ଡାଇଲଗଟା କଣ ଦେଖିଲ ହଁ କହୁନ ଯା ପରେ ମୋ ଡାଇଲଗଟା କଣ ଡାଇଲଗଟା ଏଠି ବୁଝିଲ ଗୁପ୍ତ ଜମ ହଁ ମୋର ମୋର କାହିଁ ତମର କାହିଁକି ସାର୍ ଖାଲି କହିବ କାହିଁକି ସାର୍ କହିବି ନା ମୋର ବଡ଼ ଡାଇଲଗଟା ବୁଝିଲ ଗୁପ୍ତ ଆଜ୍ଞା କଣ ବୁଝିଲ ଗୁପ୍ତ ଆଉ ରୋଗ ଲଗେଇବନି ବୁଝିଲ ଗୁପ୍ତ ଆଜ୍ଞା ଜମ ପୋଷ୍ଟରୁ ଇସ୍ତଫା ଦେଇଦେଇ ପଛେ ଆଚ୍ଛା ଆଉ କିନ୍ତୁ ପୃଥିବୀ ପୃଷ୍ଠରେ ଆସିବିନି ଏ ଖରା ଭଳିଆ ଜିନିଷରେ ଜମା ପୃଥିବୀ ପୃଷ୍ଠକୁ ଆସିବିନି କାହିଁକି ସାର୍ କାହିଁକି ସାର୍ ମାନେ ତମେ ଆଗରୁ ଜାଣିଛ ସେ ସୂର୍ଯ୍ୟ ମୋର ପଡେ ନାହିଁ କଣ ସୂର୍ଯ୍ୟ ବାପା ହେବେ ବାପା ହେବେ ମୁଁ ଜାଣିନି କି ରେ ବାପାଙ୍କୁ ଯେତିକି ମୁଁ ପୂଜ୍ୟ ଭାବିକି ତାଙ୍କୁ ପୂଜା କରୁଛି ସେ ସେତିକି ମୋଟାରେ ଗୋଜିଆକେ ଆଣି ମୁଁ ତମେ ଜାଣିବା କଥା ତମର ପୁଅଟା ଆଜି ଗୋଟେ ପୃଥିବୀ ପୃଷ୍ଠକୁ ଆସିବ ତମେ କେମିତି ଖରା ପୁରା ଦାନ୍ତ କାମୁଡ଼ି କରିଛ ବାପା ପୁଅଠୁ ଅଧିକା ବାଟ ପଳେଇଲେ ଖରାପ ହବ ଆଉ ସିଏ ଯେତେବେଳେ ଜମ ଥିଲେ ସେ ମାତ୍ର ଦିଥର ତାଙ୍କୁ ଆଉ ଭୋଟ ଦେଲେନି 5 ଟର୍ମ ହେଇଗଲାଣି ଖାସି ଭଳିଆ ଦେଖାଗଲାଣି ଖାସି ହେଲା ତମେ ସବୁ କାମରେ ଲିପ୍ତ ମତେ ଡାକୁଛ ଗୁପ୍ତ ଚିତ୍ରଟା ଲଗଉନା ଶୁଣ ଚିତ୍ତ ଇଏ ତ କହିପାରିବିନି ଖାଲି ଗୁପ୍ତ ବୁଝିଲ ଗୁପ୍ତ ମାନେ ଆମ ପରିବାର ଲୋକଙ୍କର ଗୋଟେ କାଣ୍ଡ ଜ୍ଞାନ କୋଉ ଜ୍ଞାନ ନାହିଁ କାଣ୍ଡ ଜ୍ଞାନ ଗୋଟେ ନାହିଁ ମୁଁ ଗୋଟେ ଶରୀର ମୋ ଓଜନ ହଉଛି 43 କିଲୋ ଗୋଟେ ହେଲମେଟ ଇଏ 55 ହିସାବରେ ଧରିବି କହିଲ ବାଳ ହେଲମେଟ ମହାରାଜ ମୁଣ୍ଡରେ ଲଗାନ୍ତୁ ନହେଲେ ପିଏମଜି ପାଖରେ ଯୋଉ ଟ୍ରାଫିକ ଚେକିଂ ହଉଛି 500 ଫାଇନ ଦବ ଆଉ ମଲା 350 ତଳକୁ ଆଇଲ କେମିତି ମଲା ମୁଁ କଣ କହିବି ରାପିଡୋ ବୁକ୍ କଲି 41 ଟଙ୍କା ଦେଲେ ଆସିକିରି ମର୍ତ୍ତ୍ୟ ମଣ୍ଡଳରେ ଆ ମଲା ସବୁଠୁ ଅଛି ରାପିଡୋ କଣ ସୁବିଧା ହେଲା ମତେ ଟିକେ ଗଲା ନେଇଯିବ କାଇଁ ତମର ସେ ଯୌତୁକ ମଣିଷ ଗଲା କୁଆଡେ କି ତମେ ସେ ବାଳ କଥା କହନା ମୁଁ ତମକୁ ଜାବଡା ମାରିଦେବି ଜାବଡା ମାରିଦବ ଆଉ କାଇଁ ଇରେ ସେଇ ମଇଁଷି ପାଇଁ ସକାଳ ମୁଁ ଟେନସନ କାଇଁ କାହା କଣ ରେପ କରିଦେଲା ରେପ କଥା ନୁହଁ ଆଉ ଇରେ ମୁଁ କହିଲି ଇରେ ମଉଁଷି ହଁ ଏ ବାପା ଆଉ କଣ ବାପା ଆଉ କଣ ବାପାକୁ ସୂର୍ଯ୍ୟ ମଇଁଷି ବାପା ତାକୁ ଟିକେ ଗେଲ ଦେଖ ତମକୁ ଗେଲ ବାଣ୍ଟ ହୁଏନି କହିସାଇଲଣି ବା ଗୋଟେ କହିଦେ ହେଲା ମୁଁ କହିଲି ବାପା ଆଉ ଭାରତପୁରର ଗୋଟେ ପୃଥିବୀ ପଡ଼ାରେ ଏ ଯୋଉ ପୃଥିବୀ ପଡ଼ାରେ ଗୋଟେ ଭାରତପୁରରେ ଅଛି ଜିନିଷ ଗୋଟେ ରେସ୍କ୍ୟୁ ଅଛି କଣ ଅଛି ରେସ୍କ୍ୟୁ ମହାରାଜ ନା ସାପ ଧରାଳି ହେଲା ସେଇ ହେଲା ଏକା କଥା ଗୋଟେ ରେସ୍କ୍ୟୁ ଅଛି ଆଉ ଚାଲ ଯିବା ଖାଲି ଧରନି ଆଜ୍ଞା ଆଚ୍ଛା ଇଏ ମତେ ହଁ ହଁ କହିଲା ହଁ ଆମେ ଚାଲୁନ ପଛରେ ଅଛି ମତେ ନେଇ ଗଲେ ଗଲା ଆଉ ସେ ଭଳିଆ ଭରସାରେ କହିଲା କନଫିଡେଣ୍ଟଲି ମୁଁ ହେଲା ଇରେ ତାରି ଭରସାରେ ଭୁବନେଶ୍ୱର ଗଲି କଷ୍ଟ୍ୟୁମ ଆଇଲି ପ୍ରମୋଦ ଭାଇ ମେକଅପ୍ ଦେଲେ ମୁଁ ପୁରା ଚିତା ଚୟନ କାଟି ବାହାରିଲି ତା ପଛରେ ବସିଲି ଆସିକି ଠିକ ଚନ୍ଦ୍ରନଗର ହେଇଛି ଇଏ ପୃଥିବୀ ଖରା ଦେଖି ଦେଖି ସେଇଠି ମତେ କଥାଟା ଦେଇ ପଳେଇଲା ମୁଁ ପଢିଛି ମଇଁଷିଟା ହିଷ୍ଟ୍ରି ଅଛି ଆଉ ମାଇ ମଇଁଷି ଦେଖି ତୁମ ଫୋପାଡ଼ି ଦେଇ ପଳେଇଛି ଆଉ କଥା କହିଲେ ସବୁ ତାପରେ ଆଇଲେ ଫେର କେମିତି କହନା ସେ ଭାରି ମାନେ ଅକଳିଆ କଥା ବୁଝିଲ କଣ କହିଲା ମୁଁ ଯଦି ଛାଡ଼ି ଦେଇ ପଳେଇଲା ମୁଁ ପୁଣି କଣ କଲି ଛତାଣକୁ ଫୋନ କଲି ଛତାଣ ବାଲା ଗାଣ୍ଡି ଘୁମି ଦେଇଥିଲା ମନ ଦବ ତ ତମରି ଗାଣ୍ଡି ବେଶୀ ଘୁମେ ଆଉ କାହିଁ ବୁଝିଲ ଛତାଣକୁ ଫୋନ କଲି ମୁଁ କହିଲି ପ ରେଡି ଅଛୁ କାଇଁ କାଇଁ ହେଲା ଗୋଟେ କାମ ଥିଲା ନା ହଁ ସାର୍ ଫ୍ରି ଅଛି ମୁଁ କହିଲି ବାପା ଟିକେ ଆସେ ଟିକେ ପୃଥିବୀକୁ ଯିବା ଗୋଟେ ଭାରତରେ ଗୋଟେ ଅଛି ଗୋଟେ ଜିନିଷ ରେସ୍କ୍ୟୁ କରିଦେଇ ହେଲା ବୁଝିଲା ହଁ ସାର୍ ମୁଁ ରେଡି ଅଛି ହେଲା ଆଉ ଆସିଲା ଆଉ ମୁଁ ଯାଇ 10 ମିନିଟ୍ରେ ପହଞ୍ଚି ମତେ କହିଲା ଠିକ ଫୋନ କାଟିଲା ପୁଣି 2 ମିନିଟ୍ 1 ମିନିଟ୍ ଯାଇଛି ପୁଣି ଫୋନ କଲା ମୁଁ କହିଲି କଣ ହେଇଛି ନା ସାର୍ ଟିକେ ହ୍ୱାଟ୍ସଆପ୍ କହିଲେ ମୁଁ କହିଲି କାହିଁକି ନା ଆପଣ ଆସୁନାହାନ୍ତି ଦେଖିବେ ମୁଁ ଗଲା ଆଡକୁ ସ୍କାନର ପଢି ତଳେ ଲେଖା 160 ପଠାଅ ଖରାକୁ ବିୟର ନହେଲେ ହବ ନାହିଁ ପୁଣି କିଙ୍ଗ ଦେଲି ଦେଲା କଣ କହିବି ବଢିଆ ବଢିଆ ମହାରାଜ ବାଦାମ ଗୋଟେ ବସି ଗପ ଲେଖୁନ ଭଲ ଗପ